ରାସନ ଅଭାବରୁ କ୍ରେଚ୍ ବନ୍ଦ, ସଙ୍କଟରେ ଶିଶୁ ସୁରକ୍ଷା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଏନ୍ଜିଓ ସିନି ଇଣ୍ଡିଆ ଦ୍ୱାରା ପରିଚାଳିତ ଆତୁରୀକଣା କ୍ରେଚ୍ ସେଣ୍ଟର କଳିକା ଶିଶୁ ମୃତ୍ୟୁ ଘଟଣା ପରେ ନଜରକୁ ଆସିଛି ଏବେ କ୍ରେଚ୍ ସେଣ୍ଟରଗୁଡ଼ିକର ରାସନ ସମସ୍ୟା। ସ୍ୱେଚ୍ଛାସେବୀ ସଂସ୍ଥା ଚାଇଲ୍ଡ ଇନ୍ ନିଡ୍ ଇନଷ୍ଟିଚ୍ୟୁଟ୍ ସିନି ଚାଇଲ୍ଡ ଇନ୍ ନିଡ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପରିଚାଳିତ ହଦଗଡ଼ ପଞ୍ଚାୟତ, ମଧୁବନ କଳିକା, ବାଲିବରୀ ପଞ୍ଚାୟତର ବିଦ୍ୟାଧରପୁର ଏବଂ ସାରକଣା କଳିକା ଭଳି ଅଧିକାଂଶ ଶିଶୁ ସୁରକ୍ଷା କେନ୍ଦ୍ରଗୁଡ଼ିକ ରାସନ ଯୋଗାଣ ଅଭାବରୁ ଏବେ ବନ୍ଦ ଥିବା ପରିଲକ୍ଷିତ ହୋଇଛି। ଏପରି ସ୍ଥଳେ କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅନୁଦାନରେ ପରିଚାଳିତ କଳିକା କ୍ରେଚ୍ ସେଣ୍ଟର ଶିଶୁ ସୁରକ୍ଷା ଓ ଯତ୍ନ ଏବେ ସଙ୍କଟ ସ୍ଥିତିରେ। ବନ୍ଦ କଳିକା ଶିଶୁ ସୁରକ୍ଷା କେନ୍ଦ୍ରଗୁଡ଼ିକ ଏବେ ପାଲଟିଛି ବୁଲା କୁକୁରଙ୍କ ଆବାସସ୍ଥଳୀ। ସେହିପରି ଦୀର୍ଘଦିନ ହେବ ରାସନ ମିଳୁ ନଥିବାରୁ ମଧୁବନ ଶିଶୁ ସୁରକ୍ଷା କେନ୍ଦ୍ର କଳିକା ବନ୍ଦ ଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ ବନମାଳୀ ନାୟକ। ବନମାଳୀ ନାୟକ ଛୋଟ ଛୋଟ ଛୁଆ 2 ବର୍ଷ ବର୍ଷିକିଆ ଏଇ ଛୁଆ ଆଉ 10 ଜଣ ଭଳିଆ ଆଉ ଛୁଆଙ୍କ ଖାଦ୍ୟ ନାହିଁ ଆଉ ହେଲାନି 6-7 ଦିନ ଏ ଖାଦ୍ୟ ନାହିଁ କହୁଛନ୍ତି ଛୁଆଙ୍କୁ ଆଉ କେମିତି ଆମେ ଛୁଆ ଖାଦ୍ୟ ଦେଇକିରି ପଢ଼େଇମୁ ଏମିତି କହୁଛନ୍ତି ଆଉ ସେଇ ଯେଉଁମାନେ ପଢ଼ଉଛନ୍ତି ତାଙ୍କ ମାଷ୍ଟର ମାନେ କହିଲେ ଆଉ ଏ ଛୁଆଙ୍କର ଖାଦ୍ୟ ନାହିଁ ସେ କେଉଁଠୁ ଖାଦ୍ୟ ଦେବେ ଯେ ଛୁଆ ପଢ଼େଇବେ। ଅଭିଯୋଗ କରିଛନ୍ତି କି ନ କରିଛନ୍ତି ଆମେ ତ ଜାଣିନୁ। କେନ୍ଦୁଝର ଜିଲ୍ଲାର ଖଣି ପ୍ରଭାବିତ ଅଞ୍ଚଳରେ 3 ବର୍ଷ ବୟସ ମଧ୍ୟରେ ଅବହେଳାର ଶିକାର ହେଉଥିବା ଶିଶୁମାନଙ୍କର ସୁରକ୍ଷା ଓ ଯତ୍ନ ନିମନ୍ତେ କୋଟି କୋଟି ଟଙ୍କାର ଖଣିଜ ପାଣ୍ଠି ବିନିଯୋଗ ସତ୍ତ୍ୱେ ରାସନ ଅଭାବ ଏବେ ଶିଶୁ ସୁରକ୍ଷା ଓ ଯତ୍ନ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ଏଠାରେ ଏକ ବଡ଼ ଜଳାଶୟ ପୋଖରୀ ପାର୍ଶ୍ୱରେ ବିପଦସଙ୍କୁଳ ଅବସ୍ଥାରେ ଚାଲିଥିବା କଳିକା ଶିଶୁ ସୁରକ୍ଷା ନେଇ ଗାଁ ଲୋକେ ଭୟଭୀତ ଥିବା ଜଣାପଡ଼ିଛି।